ହିଟ୍ ରିଲେଟେଡ୍ ଇଲନେସ୍ର ଡାଟା ସର୍ଭେଲାନ୍ସ ସିଷ୍ଟମ୍ରେ ଯାହା ଆମ ପାଖରେ ରିପୋର୍ଟ ଅଛି, ପ୍ରାୟ 16ଟା ଜିଲ୍ଲାରୁ 89 କେସେସ୍ ଟ୍ରିଟମେଣ୍ଟ ହେବାର ରିପୋର୍ଟ ଆମ ପାଖରେ ଅଛି। ସିରିୟସ୍? ତ ସେମିତି ସିରିୟସ୍ ଅଲଗା ଡାଟା କଲେକ୍ସନ୍ ହେଉଛି, କେତେ ଆଫେକ୍ଟେଡ୍ ବୋଲି ଆସୁଛି। ହାଇଏଷ୍ଟ ଏବେ ବି ଅଛି ସୁନ୍ଦରଗଡ଼ରୁ 29 ଆଣ୍ଡ ଆର୍ ଜି ଏଚ୍ ରାଉରକେଲାରୁ 12। ତେଣୁ ସୁନ୍ଦରଗଡ଼ ଦୁଇଟା ଯାକ ମିଶିଲେ ପ୍ରାୟ ହେଇଗଲାଣି 41। ତାପରେ ଆର୍ ଜି ଏଚ୍ ରାଉରକେଲା କହିଲି 12, ଅନୁଗୁଳ 9, ମୟୂରଭଞ୍ଜ 7, ଆଉ ସବୁ ତାଠୁ ସଂଖ୍ୟା କମ୍ ଅଛି। ମୃତ୍ୟୁ ସମୟ ଲାଗିବ। ସବୁ ଯାହା ଆପଣ ମିଡ଼ିଆରେ ଆସୁଛି ସସ୍ପେକ୍ଟେଡ଼, ତାର ଗୋଟେ ମେକାନିଜିମ୍ ଅଛି, ତାର ଜଏଣ୍ଟ ଏନକ୍ୱାରି କରାଯାଏ। ଜଣେ revenue officer, medical officer joint enquiry କରିବେ। ଦୁଇ ହେଉଛି ପୋଷ୍ଟମର୍ଟମ୍ କରାଯାଏ, କାହିଁକିନା ଅଂଶୁଘାତ ଜନିତ ମୃତ୍ୟୁ ବହୁତ ସମୟରେ କୌଣସି ଡିସାଇଡ଼୍ କରିବା ଠିକ୍ ମାନେ ହେଇ ପାରେନି। ଦ୍ୱିତୀୟ କଥା ହେଉଛି ଅନ୍ୟ କଜ୍ ଏକ୍ସକ୍ଲୁଡ଼ କରିବା ପାଇଁ ପୋଷ୍ଟମର୍ଟମ୍ କରିବା ନିହାତି ଜରୁରୀ। ତାମାନେ ଅନ୍ୟ ଧରନ୍ତୁ ପଏଜନିଂ ହେଇପାରେ ବା ଅନ୍ୟ କ'ଣ କାରଣ, ଅନ୍ୟ କାରଣ କି ରୋଗ ଯୋଗୁଁ ଡେଥ୍ ହେଇଯାଇପାରେ, ଅଂଶୁଘାତ ଯୋଗୁଁ ନା କ'ଣ ଜାଣିବା ପାଇଁ ପୋଷ୍ଟମର୍ଟମ୍ ମଧ୍ୟ ନିହାତି ଆବଶ୍ୟକ। ତେଣୁ ଏ postmortem report, joint enquiry report ଆଉ ବେଳେବେଳେ ଭର୍ବାଲ୍ ଅଟୋପ୍ସି ବି କରାଯାଏ। ଇଏ ସବୁ ଯାକ ମିଳିଲା ପରେ ଡିସାଇଡ଼୍ କରାଯାଏ। ତେଣୁ ଜିଲ୍ଲାରୁ ସେ ତଥ୍ୟ ଆସିବ। ସଚେତନ କରିବା ପାଇଁ ଆମର କାର୍ଯ୍ୟକ୍ରମ ଚାଲିଛି ବିଭିନ୍ନ ମିଡ଼ିଆ ଥ୍ରୁରେ, ନ୍ୟୁଜ୍ ପେପରରେ ଆଣ୍ଡ ଗଣମାଧ୍ୟମ ଥ୍ରୁରେ ଆମେ ବାର୍ତ୍ତା ଯାଉଛି, ଲୋକ କ'ଣ କରିବେ କ'ଣ ନ କରିବେ, what to do or not to do. ଆଉ because ପୁଣି ଯେହେତୁ ଇଲେକ୍ସନ୍ ଇୟର୍ ଅଛି, ଲୋକ ବହୁତ ପରିମାଣରେ ବାହାରକୁ ଇଲେକ୍ସନ୍ ପାଇଁ ଯାଉଛନ୍ତି। ତେଣୁ ଯଥେଷ୍ଟ ସଚେତନତା ଅବଲମ୍ବନ କରିବା ପାଇଁ ଆମେ ନିର୍ଦ୍ଦିଷ୍ଟ ଭାବରେ କାର୍ଯ୍ୟକ୍ରମ ନେଉଛୁ। ବିଭିନ୍ନ ଜିଲ୍ଲାରେ ମଧ୍ୟ ନିର୍ଦ୍ଦେଶ ଅଛି, ସେମାନେ ତାଙ୍କର ଲୋକାଲ୍ ମିଡ଼ିଆରେ ବିଭିନ୍ନ ମିଟିଂରେ ଲୋକଙ୍କୁ ଜଣେଇବେ। ଯେଉଁମାନେ ହାଇ ରିସ୍କ ପପୁଲେସନ୍ ଲାଗି, ଯେଉଁମାନେ ବୟସ୍କ ଅଧିକ ଲୋକ, ପ୍ରେଗନେଣ୍ଟ ୱିମେନ୍, କୋମର୍ବିଡ଼ ଥିବା ଲୋକ, ନିଶାସକ୍ତ ଅବସ୍ଥାରେ ଅଛନ୍ତି, ସେମାନେ ନିହାତି ଭାବରେ ଖରାକୁ ଯାଆନ୍ତୁ ନାହିଁ। ଯଦି ନିହାତି ଆବଶ୍ୟକ ପଡ଼ୁଛି, ପ୍ରିପେୟାର ହେଇକି ଯାଆନ୍ତୁ। ସାଙ୍ଗରେ ଛତା ନିଅନ୍ତୁ, ଟୋପି ପିନ୍ଧନ୍ତୁ, ପାଣି ଧରନ୍ତୁ, ଓଦା ଗାମୁଛା ସାଙ୍ଗରେ ରଖନ୍ତୁ ଆଣ୍ଡ ଯଦି କିଛି ଲାଗୁଛି ତୁରନ୍ତ ଛାଇକି ଯାଆନ୍ତୁ। ଇମିଡ଼ିଏଟ୍ ଟ୍ରିଟମେଣ୍ଟ ହେଉଛି ଆପଣଙ୍କର ଏନି ହିଟ୍ ରିଲେଟେଡ୍ ଇଲନେସ୍ରେ shifting to a cool place ଆଉ ନିଜକୁ ଡିହାଇଡ୍ରେଟ୍ କରିକି ହାଇଡ୍ରେଟ୍ କରି ରଖନ୍ତୁ। ନା ଡିହାଇଡ୍ରେସନ୍ ହେବାର, ଜଳୀୟ ଅଂଶ କମିଯିବାର ବହୁତ ସମ୍ଭାବନା ଥିବାରୁ ବାରମ୍ବାର ପାଣି ପିଅନ୍ତୁ। ଆଣ୍ଡ ଲବଣ କମିଯାଏ ଦେହରୁ, ସଲ୍ଟ ଅଂଶ କମିଯାଏ, ସଲ୍ଟ ରିପ୍ଲେସମେଣ୍ଟ ଦରକାର। ତେଣୁ ଆପଣ ଓ ଆର୍ ଏସ୍ ସଫିସିଏଣ୍ଟ ପରିମାଣରେ ପିଅନ୍ତୁ। ଏଇ ଅନୁକ୍ରମରେ ଆମେ ବିଭିନ୍ନ ଡାକ୍ତରଖାନାରେ ମଧ୍ୟ ଆମେ ବନ୍ଦୋବସ୍ତ କରିଛୁ ଓ ଆର୍ ଏସ୍ କର୍ଣ୍ଣର ଆମେ ଖୋଲିବା ପାଇଁ। ଆଣ୍ଡ ସବୁ ଡାକ୍ତରଖାନାମାନଙ୍କୁ ନିର୍ଦ୍ଦେଶ ଅଛି, ଯେଉଁମାନେ ହିଟ୍ ରିଲେଟେଡ୍ ଇଲନେସ୍ରେ ଆସୁଛନ୍ତି ତାଙ୍କର ଟ୍ରିଟମେଣ୍ଟ